ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼୍ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷ ଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର୍ କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି 2022 ମସିହା ଅକ୍ଟୋବର ମାସ 16 ତାରିଖ ରବିବାର, ଦିଲ୍ଲୀ ସୌରାବ୍ଦ ସନ 1430 ସାଲ, ସ୍ୱାଧୀନ ଭାରତାବ୍ଦ 76 ବର୍ଷ, ମହିମାଦ 195 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହଦେବ ମହାରାଜାଙ୍କର 65 ଅଙ୍କ, ସୌରସ୍ୱ ଆଶ୍ୱିନ ମାସ 30 ଦିନ, ଚାନ୍ଦ୍ରମତେ କାର୍ତ୍ତିକ କୃଷ୍ଣପକ୍ଷ ମଳ ଷଷ୍ଠୀ ତିଥି, ସାତ 6 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ସପ୍ତମୀ ତିଥି। ଆଜିର ସୂର୍ଯ୍ୟୋଦୟ ଶ୍ରୀକ୍ଷେତ୍ରକୁ 5 ଘଣ୍ଟା 45 ମିନିଟ୍, କନ୍ୟା ଲଗ୍ନ 5 ଦଣ୍ଡ 7 ଲିଟା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ଶ୍ରୀକ୍ଷେତ୍ରକୁ 5 ଘଣ୍ଟା 12 ମିନିଟ୍, ମୀନ ଲଗ୍ନ 3 ଦଣ୍ଡ 49 ଲିଟା ଗତେ ଅସ୍ତ। ଆଜି ମିଥୁନ ଚନ୍ଦ୍ର ଅହରାତ୍ର, ଆରଦ୍ରା ନକ୍ଷତ୍ର ରାତ୍ରି 11 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର ମିଥୁନ ରାଶି ଶୁଦ୍ରବର୍ଣ୍ଣ ନରଗଣ, ରାତ୍ରି 11 ଘଣ୍ଟା 44 ମିନିଟ୍ ଗତେ ଦେବଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ନିଷିଦ୍ଧ ଖାଦ୍ୟ, ଆଜି ନିମ୍ବ ଭକ୍ଷଣ ନିଷେଧ ଅଟେ, ରାତ 6 ଘଣ୍ଟା 37 ମିନିଟ୍ ଗତେ ତାଳ ଭକ୍ଷଣ ନିଷେଧ ଅଟେ ଏବଂ ଧର୍ମ ମାସ ଜନିତ ଆମିଷ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 6 ଘଣ୍ଟା 39 ମିନିଟ୍ ଗତେ 8 ଘଣ୍ଟା 45 ମିନିଟ୍ ମଧ୍ୟ, ଦିବା 11 ଘଣ୍ଟା 56 ମିନିଟ୍ ଗତେ 2 ଘଣ୍ଟା 57 ମିନିଟ୍ ମଧ୍ୟ, ରାତ୍ରି 7 ଘଣ୍ଟା 45 ମିନିଟ୍ ଗତେ 9 ଘଣ୍ଟା 27 ମିନିଟ୍ ମଧ୍ୟ, ରାତ୍ରି 11 ଘଣ୍ଟା 69 ମିନିଟ୍ ଗତେ 1 ଘଣ୍ଟା 39 ମିନିଟ୍ ମଧ୍ୟ ଏବଂ ରାତ୍ରି 2 ଘଣ୍ଟା 27 ମିନିଟ୍ ଗତେ 5 ଘଣ୍ଟା 48 ମିନିଟ୍ ମଧ୍ୟ। ଆଜିର ମାହେନ୍ଦ୍ର ଯୋଗ ଦିବା 3 ଘଣ୍ଟା 39 ମିନିଟ୍ ଗତେ 4 ଘଣ୍ଟା 26 ମିନିଟ୍ ମଧ୍ୟ। ଆଜିର କାଳବେଳା ଏବଂ ବାରବେଳା ଦିବା 10 ଘଣ୍ଟା 11 ମିନିଟ୍ ଗତେ 12 ଘଣ୍ଟା 57 ମିନିଟ୍ ମଧ୍ୟ। ଆଜିର କାଳରାତ୍ରି ରାତ୍ରି 1 ଘଣ୍ଟା 11 ମିନିଟ୍ ଗତେ 2 ଘଣ୍ଟା 46 ମିନିଟ୍ ମଧ୍ୟ। ଆଜିର ରାହୁକାଳ ଅପରାହ୍ନ 4 ଘଣ୍ଟା 30 ମିନିଟ୍ ଠାରୁ 6 ଘଣ୍ଟା ମଧ୍ୟ। ଗୁଳିକ ଲଗ୍ନ ଦିବସ ବେଳା 1/7, ରାତ୍ରି ବେଳା 1/3। ଆଜି କନ୍ୟା ରାଶିର ଘାତ ଚନ୍ଦ୍ର, କୁମ୍ଭ ରାଶିର ଘାତ ନକ୍ଷତ୍ର, ମେଷ ରାଶି ଓ କର୍କଟ ରାଶିର ଘାତ ତିଥି, ରାତ 6 ଘଣ୍ଟା 37 ମିନିଟ୍ ଗତେ ଘାତ ତିଥି ନାହିଁ, ମେଷ ରାଶିର ଘାତ 12। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷ ଠାରୁ ମୀନ ପର୍ଯ୍ୟନ୍ତ 12 ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ 6ଷ୍ଠରବି ଓ 3ୟ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। 6ଷ୍ଠରବି ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ, 3ୟ ଚନ୍ଦ୍ର ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବେ। ଅଚାନକ କେଉଁଠାରୁ ଧନପ୍ରାପ୍ତିର ସମ୍ବାଦ ମିଳିବ, ମନରେ
ସାହସ ଆସିଯିବ। ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳତା ମିଳିବ। ଘାତ ବାର ଭୋଗ ହେଉଥିବାରୁ ଶୁଭ ଫଳରେ କିଛି ବ୍ୟତିକ୍ରମ ଘଟିପାରେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ପଞ୍ଚମର ବି ମାସର ଶେଷାର୍ଦ୍ଧରେ ଶୁଭ ଫଳ ପ୍ରଦାନ କରନ୍ତି, କିନ୍ତୁ ଆଂଶିକ ବାଧା ପାଉଥିବାରୁ କମ୍ ଶୁଭ ଫଳ ପ୍ରଦାନ କରିବେ। ଆଜି ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରି କାର୍ଯ୍ୟ କରନ୍ତୁ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଶ୍ରୀଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ କମ୍ ପ୍ରଦାନ କରିବେ। ଚତୁର୍ଥର ବି ସମ୍ପୂର୍ଣ୍ଣ ଅଶୁଭ ଫଳ ପ୍ରଦାନ କରିବେ। ଆଜି ଆପଣ ମିଶ୍ରିତ ଫଳ ଭୋଗ କରିବେ। ପରିବାର ମଧ୍ୟରେ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରି ଆହାର କରିବେ। ନୂତନ ବସ୍ତ୍ର ଅଳଙ୍କାର କିମ୍ବା ଗୃହ ଉପକରଣ ଖରିଦ କରିପାରନ୍ତି, କିନ୍ତୁ ଆଜି ପଶୁ କ୍ରୟ ବିକ୍ରୟ ଏବଂ ଗଣ୍ଡଗୋଳ କାର୍ଯ୍ୟ କରନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତ ପାର୍ଥକ୍ୟ ଦେଖାଦେବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ଚନ୍ଦ୍ର କୃଷ୍ଣ ପକ୍ଷରେ ଶୁଭ ଫଳ ପ୍ରଦାନ କରନ୍ତି, କିନ୍ତୁ ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ତୃତୀୟ ରବି ମଧ୍ୟ ବାଧା ପାଉଥିବାରୁ ଆଜି ମଧ୍ୟମ ଫଳ ମିଳିବ। ପରିବାର ମଧ୍ୟରେ ଶାନ୍ତି ଅନୁଭବ କରିବେ। ଆପଣ ଆଜି ଗୁରୁଜନଙ୍କ ଉପଦେଶ ମାନି କାର୍ଯ୍ୟ କରନ୍ତୁ, ନଚେତ୍ ବିପଦରେ ପଡ଼ିପାରନ୍ତି, ବହୁ ଅର୍ଥ ବ୍ୟୟ କରିପାରନ୍ତି। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ରବି ମାସର ଦ୍ୱିତୀୟାର୍ଦ୍ଧରେ ଶୁଭ ଫଳ ପ୍ରଦାନ କରିବା କଥା, କିନ୍ତୁ ଅନ୍ୟ ଗ୍ରହ ବାଧା ପ୍ରଦାନ କରୁଥିବାରୁ ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଏକାଦଶ ଚନ୍ଦ୍ର ମଧ୍ୟ ବାଧା ପାଉଥିବାରୁ ଶୁଭ ଫଳରେ ବାଧା ଆସିବ। ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ ଆଜି ସାକ୍ଷାତ କରିବା ସମୟ ସକାଶେ ସମୟ ଧାର୍ଯ୍ୟ କରିଥିଲେ ତାହା ସ୍ଥଗିତ ରହିପାରେ। ପରିବାରରେ ଅତିଥି ସତ୍କାର କରି ଦାନ ଧର୍ମ କରିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଜନ୍ମରବି ଓ ଘାତଚନ୍ଦ୍ର ଅଶୁଭ। ଜନ୍ମରବି ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଥିବାରୁ ଅଶୁଭ ଫଳ କିଛି କମ୍ ହେବ। ପୂର୍ବରୁ ଯାହା ଚାହୁଁଥିଲେ ତାହା ଆଜି ପୂରଣ କରିବାକୁ ଚେଷ୍ଟା କରି ବିଫଳ ହେବେ, ବହୁ ଅସୁବିଧାମାନ ଦେଖାଦେବ। ଆଜି କେଉଁଠାରେ ଲୋକହସା ହୋଇପାରନ୍ତି, ରାସ୍ତାରେ ଯାତାୟାତ ସମୟରେ ସତର୍କତା ଅବଲମ୍ବନ କରନ୍ତୁ, ଦୁର୍ଘଟଣା ଘଟିପାରେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶର ବି ଅଶୁଭ ଫଳ ପ୍ରଦାନ କରିବେ। ନବମ ଚନ୍ଦ୍ରଗୋଚରରେ ଭ୍ରମଣ କରୁଥିବାରୁ ଆଜି ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତହିଁରେ ସଫଳତା ମିଳିପାରେ କିମ୍ବା ମିଳିନପାରେ। ଧର୍ମ କାର୍ଯ୍ୟରେ ମନ ଦେଇ ଆତ୍ମତୃପ୍ତି ଅନୁଭବ କରିବେ। କୌଣସି ଉତ୍ସବରେ ଯୋଗଦାନ କରି ବହୁ ଅର୍ଥ ଦାନ କରି ମନରେ ଦୁର୍ବଳତା ଆଣିବେ। ଆଜି କରଜ ଦେଇଥିବା ଅର୍ଥ କାହାରିକୁ ମାଗନ୍ତୁ ନାହିଁ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ କମ୍ ପ୍ରଦାନ କରିବେ। ଏକାଦଶ ରବି ବାଧା ପାଉଥିବାରୁ ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଭାଇ ବନ୍ଧୁ କୁଟୁମ୍ବମାନେ ଆପଣଙ୍କୁ ବିରୋଧ କରି ଲୋକହସା କରାଇବେ, ବିଭିନ୍ନ ଦିଗରୁ କ୍ଷତି ପହଞ୍ଚାଇବେ, ଆପଣଙ୍କର ନିନ୍ଦାଗାନ କରିବେ। ବ୍ୟବସାୟରେ ଚୋରି ଡକାୟତି ହୋଇପାରେ, ଶରୀରରେ ଆଘାତ ଲାଗିବ। ରାଶିଚକ୍ରର ନବମ ରାଶି ଧନୁରାଶି। ଆଜି ଧନୁରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ଚନ୍ଦ୍ର ଓ ଦଶମର ବି
ଉଭୟେ ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଶୁଭ ଫଳ ମିଳିବାରେ ବାଧା ଆସିବ। ଆଜି ବହୁ ବଡ଼ ବଡ଼ କାମ କରିବାର ସୁଯୋଗ ମିଳିବ। ବିଦେଶରୁ ଧନାଗମର ସୁଯୋଗ ମିଳିପାରେ। ବ୍ୟବସାୟ ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ଆପଣ ଯେଉଁଠାରେ କର୍ମ କରୁଛନ୍ତି ସେଠାରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଠାରୁ ପ୍ରଶଂସା ମିଳିପାରେ। ଏହା ଦେଖି ପାଖ ଲୋକମାନେ ଈର୍ଷା କରିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଶୁଭ ଫଳ ମିଳିବ। ଷଷ୍ଠ ଚନ୍ଦ୍ର ଶୁଭ। ନବମର ବି ମାସର ଶେଷାର୍ଦ୍ଧ ହେତୁ ଶୁଭ ଫଳ ପ୍ରଦାନ କରିବେ। ପୂର୍ବରୁ ଲାଗିଥିବା ଶତ୍ରୁମାନେ ଦୂରେଇ ଯିବେ। ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷଙ୍କ ସକାଶେ ଆଜିର ଦିନଟି ଲାଭଦାୟକ ଦିବସ ହେବ। ଆଜି ଯେଉଁ କର୍ମ କରିବେ ସଫଳତା ନିଶ୍ଚୟ ମିଳିବ। ପରିବାର ମଧ୍ୟରେ ସ୍ୱାସ୍ଥ୍ୟ ଉତ୍ତମ ରହିବ। ମାନସିକ ଚାପରୁ ଆଶ୍ୱସ୍ତି ମିଳିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ଚନ୍ଦ୍ର ଓ ଘାତ ନକ୍ଷତ୍ର ଅଶୁଭ। ଆଜି ନିଜର ଜ୍ଞାନ ବୁଦ୍ଧି ହଜାଇ ବସିବେ। କଳହ ସୃଷ୍ଟି ହୋଇପାରେ। କେଉଁଠାରୁ ଦୁଃଖଦ ଖବର ପାଇ ମନରେ ଶୋକଜାତ ହେବ। ବିଭିନ୍ନ ଦିଗରୁ ଅଶୁଭ ଫଳମାନ ମିଳିବ। ମନରେ ଓ ପରିବାର ମଧ୍ୟରେ ଅଶାନ୍ତି ଲାଗି ରହିବ। ଅଷ୍ଟମର ବି ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମର ବି ଓ ଚତୁର୍ଥ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି। ଅଶୁଭ ଫଳର ପ୍ରଭାବ କମ୍ ରହିବ। ଆଜି ହଠାତ୍ କେଉଁ ସ୍ଥାନକୁ ଯାତ୍ରା କରିପାରନ୍ତି। ବହୁ ଅର୍ଥହାନି ହେବାର ସମ୍ଭାବନା ଅଛି। ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତହିଁରେ ଭୟ ଜାତ ହେବ। ମାନସିକ ଅଶାନ୍ତି ଭୋଗିବେ। ଶରୀର ଅସୁସ୍ଥ ହେବ। ଆଜି ଆପଣଙ୍କର ପେଟ ରୋଗ ହୋଇପାରେ।